ହ୍ୟାଲୋ ହାଏ, ମୁଁ ଆପଣଙ୍କର ପ୍ରିୟ ହରିଗିରି। ଆଜି ଆପଣମାନଙ୍କୁ ଦେଖାଇବି ବା ଶୁଣାଇବି ବ୍ରହ୍ମପୁର ରେଲୱେ ଷ୍ଟେସନର ହିଷ୍ଟ୍ରି ବା ସୃଷ୍ଟି। କହିଲେ ଶୁଣିବା, ଚାହିଁଲେ ଦେଖିବା, ଚାଲ ଥରେ ବୁଲି ଆସିବା ବ୍ରହ୍ମପୁର। ତମେ ନୁହେଁ କାହାର, ମୁଁ ନୁହେଁ କାହାର, ଆମେ ହେଉଛୁ ଏହି ମାଟି ମାଆର। ନଗର ମଧ୍ୟରେ ନଗର, ପୁର ମଧ୍ୟରେ ପୁର, ବ୍ରହ୍ମପୁର ଠାରେ 1896 ମସିହାରେ ରେଲୱେ ଷ୍ଟେସନ ମାତ୍ର ତିନୋଟି ଟ୍ରାକ୍କୁ ନେଇ ଶୁଭାରମ୍ଭ ହୋଇଥିଲା। ସେହି ସମୟରେ ଯାତ୍ରୀ ସଂଖ୍ୟା ମାତ୍ର 20,000, 25,000 ଅଭିବୃଦ୍ଧି ଥିଲେ। କିନ୍ତୁ ଆଜି ଦୀର୍ଘ 127 ବର୍ଷ ପରେ ସେଇଠାରେ ଯାତ୍ରୀ ସଂଖ୍ୟା 2,40,000ରୁ 2,50,000କୁ ଅଭିବୃଦ୍ଧି ପାଇଛି। ସେହି ସମୟରେ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ କେହି ସାହାରା ନଥିଲେ। କିନ୍ତୁ ଆଜି ଇଷ୍ଟ କୋଷ୍ଟ ରେଲୱେ ତାହାକୁ ଆଖିରେ ରଖି ପୋଲିସ ଜନତାଙ୍କୁ ଜନାର୍ଦ୍ଦନ ଭାବରେ ସୁରକ୍ଷା ଦେବାରେ ସାଫଲ୍ୟ କରୁଛି। ସେହି ସମୟରେ ଇଣ୍ଟରନେଟ୍ର ବହୁଳ ସୁବିଧା ନଥିବା ଯୋଗୁଁ ବହୁ ଯାତ୍ରୀ ରେଳ ବିଷୟରେ ବା ରେଳ ଯାତ୍ରା ବିଷୟରେ ଜାଣିପାରୁନଥିଲେ। ସେହି ସମୟରେ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ କେହି ସାହାରା ନଥିଲେ। କିନ୍ତୁ ଆଜି ଇଷ୍ଟ କୋଷ୍ଟ ରେଲୱେ ତାହାକୁ ଆଖିରେ ରଖି ପୋଲିସ ଜନତାଙ୍କୁ ଜନାର୍ଦ୍ଦନ ଭାବରେ ସୁରକ୍ଷା ଦେବାରେ ସାଫଲ୍ୟ କରୁଛି। ସେହି ସମୟରେ ଇଣ୍ଟରନେଟ୍ର ବହୁଳ ସୁବିଧା ନଥିବା ଯୋଗୁଁ ବହୁ ଯାତ୍ରୀ ରେଳ ବିଷୟରେ ବା ରେଳ ଯାତ୍ରା ବିଷୟରେ ଜାଣିପାରୁନଥିଲେ। ତେଣୁ ତାହାଙ୍କୁ ଯାତ୍ରାରେ ବହୁ ଅସୁବିଧା ଭୋଗ କରିବାକୁ ପଡ଼ୁଥିଲା। କିନ୍ତୁ ଆଜି ତାହା ଇଷ୍ଟ କୋଷ୍ଟ ରେଲୱେ ବହୁ ପ୍ରଚେଷ୍ଟା କରି ସଫଳ। ତେଣୁ ଆପଣମାନଙ୍କୁ ମଧ୍ୟ ମୁଁ ବିନୀତ ଅନୁରୋଧ କରୁଛି, ଯେତେବେଳେ ବ୍ରହ୍ମପୁର ରେଲୱେ ଦେଇକି କୌଣସି ଜାଗାକୁ ଯାତ୍ରା କରୁଛନ୍ତି, ତେବେ ଏଠାକାର ସୌନ୍ଦର୍ଯ୍ୟ ତଥା ଏଠାକାର ଲୋକମାନଙ୍କୁ ଜାଣିବାକୁ ଚେଷ୍ଟା କରନ୍ତୁ। ଏଠାକାର ଲୋକମାନେ ବହୁତ ଆନନ୍ଦଦାୟକ, ବହୁତ ମଜାଳିଆ ଲୋକ। ରହି ଜାଣିଲେ, କହି ଜାଣିଲେ ଏଠି ସମସ୍ତ ଯାତ୍ରୀ ନିଜର। କାରଣ ଯିଏ ବି ଥରେ ବ୍ରହ୍ମପୁର ଆସେ, ସିଏ ସର୍ବଦା କହିଥାଏ, ବ୍ରହ୍ମପୁର ହେଉଛି ମୋର। ଏଠିର ପାଣି ପବନ ସମସ୍ତଙ୍କୁ ସର୍ବଦା ନିଜର ଯାତ୍ରୀ ନିଜର। କାରଣ ଯିଏ ବି ଥରେ ବ୍ରହ୍ମପୁର ଆସେ, ସିଏ ସର୍ବଦା କହିଥାଏ, ବ୍ରହ୍ମପୁର ହେଉଛି ମୋର। ଏଠିର ପାଣି ପବନ ସମସ୍ତଙ୍କୁ ସର୍ବଦା ନିଜର ଜନ୍ମଭୂମିକୁ ହିଁ ମନେ ପକାଇବାରେ, ୟାଦ ଦିଲେଇବାରେ ସାହାଯ୍ୟ କରେ। ଏମିତି ମଜାଦାର ବିଷୟରେ ଜାଣିବାକୁ ହେଲେ ମୋ ହରିଗିରି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। Thanks for watching my Harigiri YouTube channel.